ରାଧେ ରାଧେ। ଆଜି ହେଉଛି କାମଦା ଏକାଦଶୀ। ଏହି ଏକାଦଶୀ ବ୍ରତ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। କଳିଯୁଗରେ ଶ୍ରେଷ୍ଠ ବ୍ରତ ଏକାଦଶୀ ବ୍ରତ, ଶ୍ରେଷ୍ଠ ମନ୍ତ୍ର ହରେ କୃଷ୍ଣ ମହାମନ୍ତ୍ର। ଏହି ଏକାଦଶୀ ବ୍ରତ କରି ଆମେ ଆମର ପୂର୍ବପୁରୁଷମାନଙ୍କୁ ଉଦ୍ଧାର କରିପାରିବା ବା ନିଜେ ମଧ୍ୟ ଉଦ୍ଧାର ହେଇପାରିବା। ଏହି ଏକାଦଶୀ ଦିନ ଆମେ କୌଣସି ଶସ୍ୟ ଜାତୀୟ ଦ୍ରବ୍ୟ ଖାଇବା ନାହିଁ କିମ୍ବା ଅନ୍ନ ଖାଇବା ନାହିଁ। ଏହି ଶସ୍ୟ ଜାତୀୟ ଦ୍ରବ୍ୟ, ଅନ୍ନ ଭିତରେ ପାପ ରହିଥାଏ। ଆମେ ସେଦିନ ଜଳ ଆହାର କରି ବା ଫଳ ଆହାର କରି, କିଛି ବି ଡ୍ରାଏ ଫ୍ରୁଟ୍ସ ହଉ, ତାକୁ ବି ଆହାର କରି ଆମେ ଏକାଦଶୀ ବ୍ରତକୁ ନିଷ୍ଠାର ସହିତ ପାଳନ କଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ନାରାୟଣ ଭଗବାନ, କୃଷ୍ଣ, ଆପଣ ଯେଉଁ ଠାକୁରଙ୍କୁ ବି ମାନୁଛନ୍ତି, ସେ ତ ଏକ, ସେ ବହୁତ ଖୁସି ହୋଇଥାନ୍ତି। ତେଣୁକରି ନିଷ୍ଠାର ସହିତ ଏକାଦଶୀ ବ୍ରତ ପାଳନ କରନ୍ତୁ।